ଖୁଣ୍ଡିକି। ଆରେ ମା ଡେରି ହେଲାଣି, ମୁଣ୍ଡ ତ ଖୁଣ୍ଡିକି ଯା, ର ଭୋକ ଲାଗିବ ରେ ବାବା, କିଛି ତ ଖାଇ ଦେଇଥାନ୍ତୁ। ଆରେ ମା ଡେରି ହେଲାଣି କଲେଜରେ, କଲେଜ କ୍ୟାଣ୍ଟିନରେ ଖାଇଦେଲେ ହବନି। ଖାଇବୁ ତ? ହଁ ମୁଁ ଖାଇବି। ଠିକ ଅଛି। Electronics mail is one type of mail service provided through which we can send any types of digital messages. Okay, generally this is one type of service provider generally developed in the year of 1960. Okay. ଜାଣିଛୁ କଣ, ଆଜି ଆମ କଲେଜରେ ସାର୍ ମୋର ଏକ୍ସପେରିମେଣ୍ଟ ଦେଖିଲେ ସତରେ, ଆଉ ମୋର ବହୁତ ପ୍ରଶଂସା ବି କଲେ। ଏମିତି ଭଲ କରି ପଢାପଢି କରେ, ଦେଖୁଛୁ ତ ବାପାଙ୍କ ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଜାଣିଛ ଆଜି ରାଜାକୁ ତା କଲେଜର ସାର୍ ମାନେ ତା ପଢାପଢି ପାଇଁ ବହୁତ ପ୍ରଶଂସା କଲେ। ଆଚ୍ଛା ତମେ ଧୁଆ ଧୁଇ ହେଇ ଆସ, ମୁଁ ଖାଇବା ବାଢ଼ିଛି। ବାବା ରାଜା, ତୁ ତ କଲେଜ ଫି ବାନ୍ଧି ଦେଇଛୁ ତ? ହଁ ବାପା। ଠିକ ଅଛି। ରହୁଛି ରହୁଛି ରାଜା। ଆରେ ଏସବୁ କାହା ପାଇଁ, କୋଉ ଝିଅ ପିଆ ଚକର ନାହିଁ ତ? କ'ଣ କିଛି କହୁନୁ ଯେ, କହିବୁ ନା ତୋ ବାପାଙ୍କୁ କହିବି? ନାଇଁ ଏସବୁ ମୋ ପାଇଁ। ମୋ ପାଇଁ ତା ପାଇଁ
ସମସ୍ତଙ୍କୁ ମିଠା ବାଟିକି ଆସିବି ମୁଁ ଯାଉଛି। ଶୁଣ ବାପା, ଭଲ ଚାକିରି ବାକିରି ଗୋଟେ ଦେଖେ, କାମ ଧନ୍ଦା ଗୋଟେ କର। ଦେଖୁଛୁ ତ ତୋ ବାପାଙ୍କ ଦେହ ଦିନ ଦିନ ଖରାପ ହେବାରେ ଲାଗିଛି। ହଁ ମା, ଆଉ ଦୁଇ ଦିନ ଗଲେ ମୋ ସାର୍ଟିଫିକେଟ୍ ପଳେଇ ଆସିବ, ତାପରେ ମୁଁ ଚାକିରି ଖୋଜି ନେବିନି। ନିଅ, ହଁ ମିଠା ଖାଇ ଦିଅ। ମୋ ପୁଅ ରାଜା ଟପ୍ ଟେନ୍ ପାସ୍ କରିଛି। ହଁ ମୁଁ ଆସୁଛି। ଏ ଦାସବାବୁ, କୁଆଡ଼େ ଯାଉଛ? ଆରେ ଦୋକାନ ବନ୍ଦ କଲି ଯାଉଛି ଆଉ। ନାଇଁ ନାଇଁ, ମିଠା ଖାଇଦେ। କୋଉ ଖୁସିରେ? ଆଗ ମିଠାଟେ ଖାଇଦେ। ମୋ ପୁଅ ରାଜା କଲେଜରେ ଟପ୍ ଟେନ୍ରେ ପାସ୍ କରିଛି। ରାଜା? ହଁ। ତୋ ପୁଅ ନା ଝିଅ? ଆରେ ତୁ କ'ଣ ଜାଣିନୁ, ମୋ ପୁଅ ପରା। ଆରେ ସେ ତୋ ପୁଅ ହେଇକି ଅଛି, ସେ ପରା ଝିଅ ହେଇଗଲାଣି। ମାନେ ମାନେ ଆଉ କ'ଣ, ସେ ପୁଅ ହେଇକି ଅଛି। ତୋର ଇଏ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ବୁଝିଲୁ? ମୋ ପୁଅ ସେମିତି ନୁହଁ, ଯାହା ପାଇଲେ ତାହା କହିଲା, ମୁଁ ଯାଉଛି। ଆରେ ଶୁଣ ଶୁଣ, ନା ନା, ମୋ ପୁଅ ସେମିତି ନୁହଁ। ମତେ ଏମିତି ସଜାଇବା ପାଇଁ ଭାରି ଭଲ ଲାଗେ ମା। ଗୁଣ ଧରିବୁ ମୁଁ ବାହାରେ କାହାକୁ ମୁଁ ଦେଖେଇବି? ଆରେ ଏଥିପାଇଁ କଣ ତତେ ପାଠ ପଢେଇଛି? କୁଆଡ଼େ କୁଆଡ଼େ ତା ଜିନିଷ ପତ୍ର କୁଆଡ଼େ? ସକାଳୁ କିଛି ବି ଖାଇନୁ, ଭୋକ ଲାଗୁଥିବ? ନା ମତେ ଭୋକ ଲାଗୁନି କି ମୁଁ ଖାଇବିନି ବି। ତୁ କାହିଁକି ଏମିତି ହଉଛୁ କହିଲୁ? ବାପା କହିଲେ ବୋଲି ମନ ଦୁଃଖ କରୁଛୁ କି? ଆରେ ତୋ ଭଲ ମନ୍ଦ ପାଇଁ ବାପା କହିବିନି ଯେ କିଏ କହିବ? ତୁ ଖାଇନୁ ବୋଲି ବାପା ସେପଟେ ଖାଇନାହାନ୍ତି, ତାଙ୍କ ଦେହ ଖରାପ। ମୁଁ ଆହୁରି ପଢିବା ପାଇଁ ଚାହୁଁଛି। ପଢିବୁ? ହଁ। ପଢିକି ଆଉ କଣ କରିବୁ? ଏଥର ଚାକିରି ଖୋଜ, ଦେଖୁଛୁ ତ ବାପାଙ୍କର ଅବସ୍ଥା ଖରାପ, ଏ ଅବସ୍ଥାରେ ଆଉ ସେ କେତେ କାମକୁ ଯିବେ? ଥିମା।
যাইছিল বাবা রহ আগে পরে কর হচ্ছে সেটা টিকে চিন্তা কর মেডিসিন বি তো খাইবা জরুরি না খাইবা বাবা আগে পো কথা চিন্তা কর বাবা আসছি হ্যাঁ বাবা আসছি মা হ্যাঁ বাবা এই গলাবুকু মন্দির বাট দেখিছি হ্যাঁ মা ঠিক আছে না জানে কেসে কেসে নমুনে আ যাতে হ্যাঁ ইন্টারভিউ দেনে হ্যাঁ খানজি মজাক বনা কে রাখি হ্যায় জীবন এটি যাকে মনা একে জীবন এটি যাকে মনা সব আড়ে ঘৃণা সব প্রতারণা বাট অছি হেলে পাদ বাট বনা বাট অছি হেলে পাদ বাট বনা শোষ লাগে সিনা দরিয়া কোলরে পানি পিবাকু মনা একে জীবন এটি যাকে মনা দিছি হায় জনম এমিতি নিজ মুহ লাগে সতে অচিহ্ন যেমিতি এমিতি কা ভাগ্য নাহি পরিচয় এ দুনিয়া নজর কু লাগে ভারি ভয় এ কুলর নুহ সে কুলর নুহ নই হইব হে নিজ আখি লোহ মন কথা সব মন তলে মরে খুলি কয়
କହିବାକୁ ମନା ଏକେ ଜୀବନ ଏଠି ଯିବାକୁ ମନା ଏକେ ଜୀବନ ଏଠି ଯିବାକୁ ମନା ଏକେ ଜୀବନ।